नहीं बो पैसा नहीं सरी जाइए घर कबाट दब पिठा भी ले भांगी दब दो क्या सर चला आज तो सकाळू छंता सानो बुड़का जीवे कि हाँ चलो हेलो सांग मैंने बाहर को देखंतु किछि बइछंती हल्ला देखिल आम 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 बारी को देख केते फूल गछ अछि आ बाइदी बई कि नाटक गछंती देखला जानतु जानतु जते जाउछंती जानतु जेजेमा तुम्हारा क्या नरी माँ को देखंतु माँ कुआर पानी बाहर कर आ बो तुमको धरिकी ठिया होइची आ मो बन्नी को देख तू यार को मग दलु हे दिबो माँ को देख हेलो सांग माने मोटू छिडा हैची टुई यार को मकारे आसन आसन टुई टुई हरल मु जोड़े ने आके तू गटी माँ जाऊ छी देख ଆଉ ତାହା बो गला ए माने जाऊ ना हंती चलो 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 समस्ते चलो जो कुकुर से जाऊ पिला उठेबू जाऊ ना उठबी देखा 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 ये जो नहीं जो बतल बतल से नहीं करियो देखा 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 ए माने को जाय छंती हेलो पास सामने जान जान कोटा को जीवो चप्पल आन के ले नहीं रहा को देखा आउ छंती धान मगा तो नौ छंती
ଏଠି ଗୋଟେ ସାଇକେଲଟେ ଅଛି। ଏଇଟା ମୋ ବୋଉ ଯାଉଛି। ଏଇଟା ମା ମାନେ ଦେଖ ଦେଖ ବୋଉ ଯାଉଛନ୍ତି ଦେଖ ଦେଖ ବାକୁ ଦେଖ ଯାଉଛି। କଣ କୁକୁର ଏଇଠି କୁକୁର ଭୋ ଭୋ ହଉଛି। ଏଇଠି ବାକୁ ଦେଖ ୟାରକୁ କଣ ଭାଇ ଆଉଛନ୍ତି। ବାକୁ ଦେଖଲ ଦେଖ କେମିତି ଆଉଛନ୍ତି। ଏବେ ବାଇରେ କୋଉ ଗଛ? ଫୁଲ ଗଛ। ଆଉ ଏଇଟା କୋଉ ଗଛ? ରସୁଣ। ଆଉ ହେଇଟା? ବାଇଗଣ। ଆଉ ସେଇ ଧନିଆ। ଧନିଆ। ଏଇ କ ଆଉଛି ଦେଖୁନୁ। ଦେଖ ସାଙ୍ଗମାନେ ଦେଖ କୁଆଡେ ଆଉଛି। ଘରକୁ ଯାଇପାରିବନି ଯେ। ଆଉ ସେଇ ଆଡେ କୋଉ ଗଛ? ଲଙ୍କା। ଲଙ୍କା। ଆଉ ଏଇ ବାରିପଟେ ଆଉ କୋଉ ଗଛ ଅଛି? ଲେମ୍ବୁ। ଲେମ୍ବୁ ଆଉ ଟଭା। ଟଭା ଆଉ ଡାକୁ। ଡାକୁ ଅଛି। ଏଇଟା କୋଉ ଗଛ? ମିର୍ଚିଆ ଗଛ। ମିର୍ଚା। ଏଇଟା କଣ? ଧାନ। ଅଁଳା ଗଛ। এইটাকে দেখো ভূতটাকু ভূতটাকে দেখো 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 ଆଉ ଏଇ ଧାନ ଦେଖ ଧାନ ଆମ୍ବ ଗଛ ଦେଖ ସେଇ କୋଳି ଗଛ କଲି ଗଛ ମକାଦେଲି ଗଛ। ଏଇଟା କୋଉ ଗଛ? ଏଇଟା କୋବି ଗଛ। ଏଇଟା କୋବି ଗଛ। ଧନିଆ। ଧନିଆ ଗଛ ଆଉ ଏଇଟା ହ୍ୟାଲୋ ଛାଡ଼। ହଇଲୋ ଛାଡ଼। ଏଇଟା କୋଉ ଗଛ? ଚାନ୍ଦିବ। ଏଇଟା କୋଉ ଗଛ କହୁନ? ଧନିଆ। ଧନିଆ ଚାନ୍ଦିବ। ହଇଲୋ ଆସ ଆସ ଏଇଟା କୋଉ ଗଛ? ଏଇଟା କୋଉ ଗଛ? ଧନିଆ। ବାଇଗଣ ଗଛ ଲୋ। ତା ମୁଣ୍ଡା ଗଛ ଲୋ। ଆଉ ଏଇଟା ରଞ୍ଜା ଦେଖିଛ ରଞ୍ଜା। ଏଇଟା ଲେମ୍ବୁ ଗଛ। ଏଇଟା ଲେମ୍ବୁ ଗଛ ଆଉ ଉପରେ ଯୋଉ ଅଛି ଦେଖ ଦେଖ ବୁଢୀ ମା ଯାଉଛନ୍ତି ତାଙ୍କର ଟିକେ ଫଟୋ ଉଠେଇବା ସେଲ୍ଫି। ଚାଲ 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 ବୁଢୀ ମା ରୁହ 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 ଆସ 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 ଦେଖ ବୁଢୀ ମାକୁ ଦେଖ କେମିତି ଯାଉଛନ୍ତି ଧରିକି ଦେଖ ଦେଖ ଦେଖିଲ ହଁ ଦେଖିଲ ସେଇ ବା ଉଟୁଙ୍କୁ ଦେଖ ଆସୁଛନ୍ତି। ହେଇଟି ବୋଉ ଆଇଲା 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 ବୋଉ ଦେଖାଯାଉନି ଗଲା। এইଠି ବୋଉ ଆଇଲା ଆଇଲା ଗଲା ଚା ବୋଉ ଚା ମୁଁ ବି ଯିବି ପାଣି ଢା ଗଛରେ ବାଇଗଣ ଗଛରେ ଢାଲେ ସବୁ ଗଛରେ ଢାଲେ। ଏଇଟା କଦଳୀ ଗଛ ନା ହେଇଆଡେ ଯୋଉ ମନ୍ଦାର ଫୁଲ ଗଛ ପାଣି ପକା ପକା ରସୁଣ ଗଛରେ ପକା ପକା ଶୋଇଗଲାରେ ସବୁ। ଶୋଇଗଲା ସବୁ। ଦେଖ ବୋଉ କେମିତି ପାଣି ପକଉଛି ଦେଖ ଦେଖ ବୋଉ ଆଜି କୁହାଯାଇଥିଲା ଯେ ନୂଆ ଶାଢ଼ୀ ପିନ୍ଧିଛି ନହେଲେ କେବେ ପିନ୍ଧୁ ନଥିଲା ଶାଢ଼ୀ। ଦେଖ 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 ଆଉ ମୋ ବାପା କୁଆ ଗଲେ ମୁଁ ଜାଣିନି ଏ ଗାଧି ଯାଉଛି ଦେଖିଲା ଏଇଟା ମୋ ବୋଉ ପାଣି ଢାଳି ସାଇଲା ଅଛି ଆଉ ପାଣି ସରିଲା ସରିଲା ସରିଲା
ଶଇଲା ଆମ ବୋଉର କାମ। ମା କୁଆ ଗଲା ବୋଉଲ ମା କୁଆ ଗଲା ମୁଁ ଯାଉଛି ବୋଉର ପଛେ ପଛରେ। ଦେଖ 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 ମା ଆଇଲା ପାଣି ପକେଇବ। ଆସ ଆସ ବୋଉ ଗଲା ଗଲା ମା କେମିତି ବୋଉ କହିଲା ଗଛ ମାନେ ଶୋଇ ପଇଲା ଆଉ ମା କହିଲା ଛିଞ୍ଚି ଛିଞ୍ଚି ପକେଇବୁ ଯେ ଶୋଇବନି ଗଛ। ଆଉ ବା କହିଥିଲେ କି ପାଣି ପକେଇଲେ ଶୋଇବ ପୁଣି ଉଠିବ କହିଲେ। ପାଣି ପକେଇବ ଦେଖ ଦେଖ ପାଣି ପକଉଛି କେମିତି ପାଣି ପକେଇଲା ଦେଖିଲ। ମୁଁ ସେତେବେଳେ ପାଣି ପକାଉଥିଲା ମୋ ସେଇ ପ୍ୟାଣ୍ଟରେ ପାଣି ପଡ଼ିଯାଇଥିଲା। ଦେଖ ଏଠି କ'ଣ ଗୋଟେ ପଡ଼ିଛି କାର 60 କିଲୋ ଏଇଟା କା 60। ଦେଖ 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 ବୋଉ ଲଙ୍କା ଗଛରେ ପାଣି ଦେଲାନି। ଏଇଟା ଲଙ୍କା ଗଛ କିଲୋ ବୋଉ। ହଉ ପକା ପକା ଲଙ୍କା ଗଛ ହଉ ଦେଖେ ଦେଖେ ଆଉ ପକେଇବ ସେ ଫୁଲ ଗଛରେ। ଫୁଲ ଗଛରେ ପକେଇବ ନା ଏଇଟା ତାହେଲେ ବାଇଗଣ ଗଛ। ହଉ ସଇଲା। ଆଉ ଟୁଇକୁ ଦେଖ କେମିତି ଆଉଛି। ଆସେ ଆସେ ଟୁଇ ଆସେ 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 ମୁଁ ଗେଲୁ ଟୁଇ ହସି ଦେ ଏ ଟୁଇ ଲବରିଲା ଦୌଡୁ ଦୌଡୁ ଟୁଇ ଟୁଇ ଧର ଧର ଟୁଇଙ୍କୁ ଧର ଯା ମୁଁ ଯାଉଛି ବୋଉ ପଛେ ପଛେ। ହାଡ଼େ ଥିବି ଏଇ ବାକୁ ଦେଖ କେମିତି ଆଉଛନ୍ତି ହଲି ଝୁଲି। ଏଇ ଟୁଇଙ୍କୁ ଦେଖ ସେଇ ସାଧି ଯୋଉ ଦେଖୁଥିଲି ସାଙ୍ଗମାନେ ସେଇଟା ଖେଲୁଛି ଦେଖ ସେଇଟାକୁ ପିଟିବା ଚାଲ ଢାଉସ ଢାଉସ ଢାଉ ଟୁଇଙ୍କୁ ଧର ଧର ଟୁଇଙ୍କୁ ଧର ଧର ଟୁଇ ଘିରି ଘିରି ହେଇଯା ବୁଲି ଦେ ଘିରି ଘିରି ଚା ଟୁଇ ଚା ଘିରି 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 ହେଇଯା କିନ୍ଦ୍ରି ଦେ ଟୁଇ କୁଆ ଯାଉଛୁ तो पीछा करबा हमें तू चा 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 तू कुआ जाना ए भालू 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 बो बो कुकुरा कुकुरा बो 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 चल जा बो आइलानी जा बो भी आइलानी अबे तू तो आसुनी ए तू ही आसुनी आसे तू पल्ला चा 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 बो भी पानी पकेवा को गलानी ता पीछा कर जाउछि जल्दी जल्दी बो पानी पकेबो आम बिल रे आ को बिल रे पानी पकेबो के जना जाउछि उठ उठ माँ घरबी उठ रे देखे पारबिनी तो ए कंटा देखिल कंटा गड्डरे बाजीगला सांग माने कंटा गड्डरे बाजीगले ए जो आम गड्ड अच्छी ए गड्डरे बाजीगले रक्त बाहर ए कंटा मानक आ बो आउ पानी
ଶୋଇଲା ହଁ ଶୋଇଲା ଏବେ ବୋଉ ଆଉ ଗୋଟେ ଥିରେ ପକଉଛି ଗୋଟେ ଥିରେ ବାଲ୍ଟିରେ ଦେଖ ଏଇଟା ଲଙ୍କା ଗଛରେ ପକଉଛି ଦେଖ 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 ପକେଇଲା ବୋଉ ଆଇଲା ଏବେ ଆଇଲା ଆସ ବୋଉ ଚାଷ ଚାଲ ଚାଷ ବୋଉ ଚାଷ ଇଏ କ'ଣ ହେଉଛି ଚାଷ ଚାଲ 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 ତୁ ଚାଲେ ଚାଲ ଆଜ୍ଞା କାଠ ଅନା ହେ ବୁଢ଼ୀ ବାଡ଼େଇବ ହଁ ହେଲା କେତେବେଳେ ଏମିତି କରୁଛୁ ନା କ'ଣ କହ ଦେଖ ଦେଖ ସାଙ୍ଗମାନେ ମୋ ବାପା ଯାଉଛନ୍ତି ଦେଖ ଦେଖ ଏଇଟା କାଟିଦିଏ ଏଇଟା ଦେଖ ଏଇଟା ମୋ ମା ଯାଉଛି ଏଇଟା ବା ଦେଖ ବା ସେତେବେଳେ ତାହେଲେ ତମ ଫଟୋ କରିନି ଆଉ ଘର ଫଟୋ ଦେଖ ଦେଖ ଚିତା ବି ଦେଖେଇଥିଲି ଦେଖ ଦେଖ ଦେଖା ଆଉ କଣ କୁକୁଡ଼ା ଅଛନ୍ତି ମାଛ କହିଲେଣି ଖାଲି ଦେଖ କ୍ଷୀର ଦୋକାନ କ୍ଷୀର ବାଲା ଚିତା କାଉ ଏଇଟା ଚିତା ଏଇଟା ଦେଖ ଚିତା ପାଣି ନାହିଁ ତୁ ଆଣିବୁ ଯାଇ ଏଇଟା ମିଟୁ ଏଇଟା ଖେଳନା ମାନେ ମାକୁ ଦେଖ ମା ଉଠଉଛି ଆଜକୁ ଯାଉଛି ଏଠି ଦେଖେ ଦେଖ ଏଇଟା ସବୁ ମହାପ୍ରଭୁ ହ୍ୟାଲୋ ସାଙ୍ଗମାନେ ହେତିକି ମୁଁ କହିବିନି ଏଇଟା ଚିତା ଦେଖ ଏଇଟା ଚିତା ଘର ମାନେ ବୁଲେଇବି ଶଙ୍କ ଘର ଚିତା ବି ଦେଖେଇବି ତାପରେ ଯିବା ଚାଲ ବୋଉ ବୋଉ ତୁ କୁଆ ଯାଉଛୁ ବୋଉ କୁଆ ଯାଉଛୁ ବୋଉ କୁଆ ଯାଉଛୁ ଘରକୁ ଯାଉଛି ଏଇମାନେ ବଇଛନ୍ତି ଏଇମାନେ ବି ଭଲ ମନ୍ତ୍ରୀ ନାନୀ ଘର ଏଇଟା ଦେଖେଇଦିଏ ଫଟୋ ଉଠିବାକୁ ଅଛି ନା କ'ଣ ଏଇଠି ମନ୍ତ୍ରୀ ନାନୀ ଦେଖି ଏଇଠି ଏଇଟା ଚୁଲି ଘର ରାନ୍ଧନ୍ତି ଚାଲ ଯିବା ଏବେ ଦେଖ ଘର ମାନେ ଫୁଲ ବାଜାଉଛନ୍ତି ଚାଲ ଯିବା ଏଇଟା ତ ଦେଖେଇଥିଲି ଚାଲ ଯିବା କ୍ଷୀର ବାଲା ट्रैक्टर जाऊँ पछपटू चिता देख चिता देख लो ये पत्थर देख लो चिता ट्रैक्टर देखब के जाऊँगी देखेबी देख देखला आ देखब चल देख पाद फूल एटा गोलाप फूल एटा फूल सब फूल देख फूल देख
କୁକୁଡ଼ା ବି ତାଙ୍କ ସବୁ ଆରେ କରିଥିଲି ସବୁ ଦେଖ ଏଇଟା ଆମ ବାରି ମାନେ ଦେଖେ ବି ଭଲ ଫୁଲ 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 କେତେ ଫୁଲ ଫୁଲ ଦେଖିଲ ଏଇଟା ଲାଟିନ୍ ଘର ଏଇଟା ଦେଖ ଏଇଠି ତୋରାଣି ପଡ଼ିଛି ଆଜି କମ୍ ପଡ଼ିଛି ଚାଲ ଏବେ ଏଇ ଫୁଲ ମାନେ ଦେଖିଦେବି ହଁ ହଁ ଗଲା ଏ ଝିଅ ଗିଲାସ ଆଣ କ୍ଷୀର ଟିକେ ଆଗେ କରିଲୋ ଅଛି ହେଇଯିବ କଣ କରିବ ଏଇଠି ଦେଖ ମାକୁ ଲାଇଟ୍ ଲଗେଇଲ ଦେଖ ଏ ମଣ୍ଡା ପିଠା ଅଧା ଅଛି ଆଉ ଏଇଟା ବହୁତ ସୁନ୍ଦର ସବୁ ଦେଖ ମହାପ୍ରଭୁ ଘର କାହିଁ ଦେଖେଇଲା ଦେଖ ଦେଖ ଏଇଟା ଘର ଦେଖେଇଦେବି ଦେଖ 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 ଏଇଟା ମା କଣ ବାହାର ଦିନ ସାରା ଖୁଆ ଯାଇଥିଲୁ ସକାଳୁ ଉଠେଇବାକୁ এই ଦେଖିଲ ମହାପ୍ରଭୁ এই ଦେଖୁନ ଦେଖିଲ ଦେଖ ଶିବ ମା ଦେଖ ଦେଖ ଏତିକିରେ ମୋ କଥା ସରିଲା ହେଲା ସାଙ୍ଗମାନେ